କେତେ ପ୍ରକାର କାର୍ଯ୍ୟ ଅଛି ମର୍ତ୍ତ୍ୟରେ, ଲୋକମାନେ ସେଥିରେ ଗୁଜୁରାଣ ମେଣ୍ଟଉଛନ୍ତି, ତା ଭିତରୁ କ'ଣ କୌଣସି କାର୍ଯ୍ୟ ତୁମକୁ ଭଲ ଲାଗିଲାନି? ଏ ଯେଉଁ ଦୁଇଟା ଝିଅ ଆପଣଙ୍କ ବାଗରେ ବିଞ୍ଚୁଛନ୍ତି, ଦୁଇଟା ଝିଅ ଯେଉଁ ବିଞ୍ଚୁଛନ୍ତି, ତାଙ୍କର କ'ଣ କାମ ଧନ୍ଦା ନାହିଁ? ବାସ୍ ହେଇ ଯାଇଲ, ତମେ ଝିଅ ଯାଇ ଘର ସଂସାର କରୁନ, ଛୁଆ ପିଲା ଜନ୍ମ କରିବ, ତମ ସ୍ୱାମୀ ଚାକିରି କରିବ ସେକ୍ରେଟେରିଏଟ୍ରେ, ତମେ କେତେ ସୁଖରେ ରହିବ? କ'ଣ ଦରକାର ଏଇଠି ବସିକି?